ମାତୃଭାଷା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକ ସାହିତ୍ୟ ବିଷୟରେ ଆଉ ଲୋକଗୀତ ବିଷୟରେ। ତ ଏବେ ଲୋକ କାହାଣୀ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଲୋକ କାହାଣୀ କହିଲେ ଆମେ କ'ଣ ବୁଝିବା? କାହାଣୀ ଶୁଣିବା ଓ ଶୁଣାଇବା ମନୁଷ୍ୟର ଏକ ଆଦିମ ତଥା ସହଜାତ ପ୍ରବୃତ୍ତି। ଆଦିମାନବ କାହାଣୀକୁ ପ୍ରସ୍ତର ଗାତ୍ରରେ ଚିତ୍ର ରୂପ ଦେଉଥିବା ଭାଷା ସୃଷ୍ଟି ହେବା ପରେ ସେ ତାକୁ ଭାଷାରେ ପ୍ରକାଶ କଲା। କଣ୍ଠରୁ କଣ୍ଠକୁ, ଯୁଗରୁ ଯୁଗକୁ, ସ୍ଥାନରୁ ସ୍ଥାନକୁ ପ୍ରସାରିତ ହୋଇ ଏହାର ରୂପରେ ପରିବର୍ତ୍ତନ ଘଟିଲା। ତାପରେ ବାଟଚଲା ବାଧା ଦୂର କରିବା ପାଇଁ, ବିଲ ଛାଦି କୃଷିକର୍ମ ବେଳେ ସମୟ ଭୁଲିଯିବା ପାଇଁ କାହାଣୀ ଶୁଣିବା ଓ ଶୁଣାଇବାରେ ପ୍ରୟୋଜନ ହୋଇଥାଏ। ମନୋରମ ଢଙ୍ଗରେ କାହାଣୀ କହିପାରିବା ବ୍ୟକ୍ତିର ଆଦର ସମାଜରେ ଖୁବ୍ ବେଶୀ। ସେମାନଙ୍କୁ ଗଳ୍ପସାଗର ବୋଲି କୁହାଯାଏ। ଆବାଳ ବୃଦ୍ଧ ବନିତା କାହାଣୀ ଶୁଣାଇବା ବ୍ୟକ୍ତି ବା ଗଳ୍ପସାଗର ପାଖରେ ଭିଡ଼ ଜମାନ୍ତି। ସମୟ ବଦଳିଯିବା ସଙ୍ଗେ ସଙ୍ଗେ ଗଳ୍ପସାଗରମାନେ ଲୋପ ପାଇଗଲେ। ସମାଜର ବୃଦ୍ଧ ବୃଦ୍ଧାମାନେ କାହାଣୀ କହି କୋମଳମତି ବାଳକ ବାଳିକାମାନଙ୍କ ମନ ଖୁସି କରାଇବାର ଦାୟିତ୍ୱ ନେଲେ। ସନ୍ଧ୍ୟାବେଳେ ସେମାନେ ନାତି ନାତୁଣୀମାନଙ୍କ ଗହଣରେ ରହି ସେମାନଙ୍କୁ ମନମତାଣିଆ କାହାଣୀ ଶୁଣାଇଲେ। ଲୋକକାହାଣୀ ଲୋକଙ୍କ ମୌଖିକ ଗଦ୍ୟ ସାହିତ୍ୟ ଓ ଓଡ଼ିଆ ସାହିତ୍ୟରେ ଏକ ପ୍ରଧାନ ସମ୍ପଦ। ଏକ ପ୍ରଦେଶର କେତେକ କାହାଣୀ ଅନ୍ୟ ପ୍ରଦେଶରେ ସାମାନ୍ୟ ଭିନ୍ନ ରୂପରେ ପ୍ରଚଳିତ ଥିବାର ଦେଖାଯାଏ। ତାପରେ ସଂସ୍କୃତ ପଞ୍ଚତନ୍ତ୍ର, ବେତାଳ ପଞ୍ଚବିଂଶତି, ଦଶକୁମାର ଚରିତ, ବତ୍ରିଶ ସିଂହାସନ ପ୍ରଭୃତି କାହାଣୀ ଗ୍ରନ୍ଥମାନ ପ୍ରାଦେଶିକ ଭାଷାମାନଙ୍କରେ ଅନୂଦିତ ହୋଇ ପ୍ରଚାରିତ ହେବା ଦ୍ୱାରା ଏହି ସାଦୃଶ୍ୟ ଲକ୍ଷିତ ହୁଏ। ପୁନଶ୍ଚ ତୀର୍ଥଯାତ୍ରା, ଭ୍ରମଣ, ବ୍ୟବସାୟ ଆଦି ବିଭିନ୍ନ କାର୍ଯ୍ୟୋପଲକ୍ଷେ ଏକ ଦେଶରୁ ଅନ୍ୟ ଦେଶକୁ ଯାଉଥିବା ବ୍ୟକ୍ତିମାନଙ୍କ ଦ୍ୱାରା କାହାଣୀର ପ୍ରଚାର ଓ ପ୍ରସାର ଘଟିଥାଏ। ତେଣୁ ଲୋକକାହାଣୀକୁ ବିଶ୍ୱ ପର୍ଯ୍ୟଟକ କୁହାଯାଏ। କ'ଣ କୁହାଯାଏ ନା, ଲୋକକାହାଣୀକୁ ଆମେ କ'ଣ କହିଥାଉ ନା, ବିଶ୍ୱ ପର୍ଯ୍ୟଟକ ବୋଲି କୁହାଯାଇଥାଏ। କେତେକ ଲୋକକାହାଣୀ ରୋମାଞ୍ଚମୟୀ, କଳ୍ପନାରେ ପରିପୂର୍ଣ୍ଣ ଓ ଅନ୍ୟ କେତେକ ବାସ୍ତବମୁଖୀ। ଚଳନ୍ତି ଭାଷା ଓ ମନୋହର କଥନ ଶୈଳୀରେ ଏଗୁଡ଼ିକ ସମୃଦ୍ଧ ଏବଂ ଏଥିରେ ଲୋକଜୀବନର ସରଳ ବିଶ୍ୱାସ, ପାରମ୍ପରିକ ରୀତିନୀତି ଓ ସାମାଜିକ ଚଳଣି ପ୍ରଚଳିତ। ଏଗୁଡ଼ିକ ଲୋକସମାଜକୁ କେବଳ ଆମୋଦିତ କରିନଥାଏ, ଲୋକଜୀବନକୁ ଉପଦେଶ ମାଧ୍ୟମରେ ପରିଶୁଦ୍ଧ ମଧ୍ୟ କରାଇଥାଏ। ତାପରେ ରହିଲା, ଆଜି ପର୍ଯ୍ୟନ୍ତ ସଂଗୃହୀତ ଓଡ଼ିଆ ଲୋକକାହାଣୀ ସଂଗୃହୀତ ଲୋକଗୀତଠାରୁ ସଂଖ୍ୟାରେ ବହୁତ କମ୍। ଲୋକଗୀତ ସଂଗ୍ରହ କାଳରେ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକକାହାଣୀକୁ ଉତ୍କଳ କାହାଣୀର ଅଙ୍ଗୀଭୂତ କରିଥିଲେ। ତ ପିଲାମାନେ, ଏଇଟା ମନେ ରଖିଥିବ, ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ ଯେ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକକାହାଣୀକୁ ଉତ୍କଳ କାହାଣୀର ଅଙ୍ଗୀଭୂତ କରିଥିଲେ। ଦ୍ୱିତୀୟ ଓଡ଼ିଆ ଲୋକଗଳ୍ପ ପୁସ୍ତକ ଜନୈକା କରଣ ମହିଳାଙ୍କ ଦ୍ୱାରା ସଂଗୃହୀତ ଓ ଶ୍ରୀ ରାଘବାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ, ଯାହାର ଶୀର୍ଷକ କଥାଲହରୀ ବା ଉତ୍କଳ କାହାଣୀ ସଂଗ୍ରହ। ତାପରେ ଆସେ 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଉଥିବା ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ ସଂକଳନ। ଏହାର ସଂଗ୍ରାହକ ଥିଲେ ଶ୍ରୀ ରାଧାଚରଣ ମହାପାତ୍ର। ତ କୋଶ୍ଚିନ୍ ଆସିପାରିବ, ଉତ୍କଳ କାହାଣୀ ଦର୍ପଣ କାହାର ଲୋକଗଳ୍ପ ସଂକଳନ ନା, ଆମେ ଆନ୍ସର୍ ହେବ କ'ଣ ନା, ଶ୍ରୀ ରାଧାଚରଣ ମହାପାତ୍ର। ତାପରେ 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ନାମକ ଜଣେ ବ୍ୟକ୍ତି ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ଶୀର୍ଷକ ଖଣ୍ଡିଏ ପୁସ୍ତକ କଲିକତାରୁ ପ୍ରକାଶ କରିଥିଲେ। ଏହାପରେ 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଗବେଷଣା ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ ଏ କ୍ଷେତ୍ରରେ ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ। ହଜାର ହଜାର ବୃଦ୍ଧ ବୃଦ୍ଧା ଏବେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ ବାସ କରନ୍ତି, ଯେଉଁମାନଙ୍କର ଲୋକକାହାଣୀ ମୁଖସ୍ଥ ଏବଂ ଯେଉଁମାନଙ୍କ ମୃତ୍ୟୁ ପରେ ଲୋକକାହାଣୀର ବିଲୟ ଅବଶ୍ୟମ୍ଭାବୀ। ତେଣୁ ସେମାନଙ୍କଠାରୁ ଏଗୁଡ଼ିକ ଯେତେ ବେଶୀ ସଂଖ୍ୟାରେ ସଂଗୃହୀତ ହୋଇପାରିବ, ଓଡ଼ିଆ ସାହିତ୍ୟ ସେତେ ବେଶୀ ପରିମାଣରେ ଋଦ୍ଧିମନ୍ତ ହୋଇପାରିବ। ତାପରେ ଖେଳ ଶେଷ କରି କୋମଳମତି ବାଳକ ବାଳିକାଗଣ ସନ୍ଧ୍ୟା ସମୟରେ ଘରର ବୁଢ଼ାବୁଢ଼ୀଙ୍କ ପାଖରେ ବସି କାହାଣୀଟି ଶୁଣିବାକୁ ଅଳି କରନ୍ତି। କଥକ ଭୂମିକା ଗ୍ରହଣ କରିଥିବା ବୁଢ଼ା ବା ବୁଢ଼ୀ କାହାଣୀ ଆସର ଜମାଇବା ପାଇଁ ଆରମ୍ଭ କରନ୍ତି, ଦୁଃଖ କହିବା କି ସୁଖ କହିବି, ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। ଶ୍ରୋତାମାନଙ୍କ ପକ୍ଷରୁ ବରାଦ ହୁଏ ଏହି ତିନି ଶ୍ରେଣୀର କାହାଣୀ ମଧ୍ୟରୁ ଗୋଟିଏ କହିବା ପାଇଁ। କଥକ ଗଳ୍ପ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଧାରଣ ବଚନିକାଟି ଆରମ୍ଭ କରନ୍ତି, ସେଇଟି ହେଉଛି, କଥାଟିଏ କହୁଁ, କଥାଟିଏ କହୁଁ। କିଏ କିସ କଥା, ବେଙ୍ଗ କଥା କି ବେଙ୍ଗ, ଠୁରା ବେଙ୍ଗ ଇତ୍ୟାଦି ଏବଂ ଏହା କେତେକ ନିରର୍ଥକ ବାକ୍ୟର ସମାହାର ମାତ୍ର। କାହାଣୀକୁ ସରସ ସୁନ୍ଦର କରିବା ପାଇଁ ମଝିରେ ମଝିରେ ପଦ୍ୟ ସଂଯୋଜନା କରାଯାଇଥାଏ। ପୁଣି ଶେଷରେ ସେହିପରି ଏକ ପ୍ରବଚନ, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା, ଏହିପରି ଭାବରେ କୁହାଯାଇଥାଏ। ଶେଷରେ ମୋତେ କାଳୀଗାଈ ଖାଇଗଲା ଇତ୍ୟାଦି ଏହିପରି ଭାବରେ କୁହାଯାଇଥାଏ। କେହି କେହି କଥକ ମଧ୍ୟ କାହାଣୀ ଶେଷରେ କହିଥାଏ, ରାଜା ପୁଅ ସୁନା ନାକି, ରଜା ଝିଅକୁ ବାହା ହେଲା, କ୍ଷୀରି ପୁରୀରେ ପ୍ରଜାଏ ଭାସିଲେ, ମୁଁ ଯାଇଥିଲି ଯେ ପାନ ଖଣ୍ଡେ ମିଳିଲା ନାହିଁ। କିମ୍ବା କେହି କେହି ନବଜିଆ ହାସ୍ୟରସିକ କଥକ ପୁରୀଠାରୁ କଟକ ପର୍ଯ୍ୟନ୍ତ ଲମ୍ବା ଖଣ୍ଡେ ଲୁଗା ଦେଇଥିଲେ ଯେ ମୋ ଅଣ୍ଟାକୁ ପାଇଲା ନାହିଁ କହି କାହାଣୀ ସମାପ୍ତ କରେ। ତାପରେ ଚପଳମତି ବାଳକ ବାଳିକାଗଣ ମନ୍ତ୍ରମୁଗ୍ଧ ଭଳି କାହାଣୀ ଶୁଣନ୍ତି ଓ କଥକର ପ୍ରତି ବାକ୍ୟ ଶେଷରେ ହୁଁ କହୁଥାନ୍ତି। ହୁଁ ନ କହିଲେ କଥକକୁ କାହାଣୀ କହିବାକୁ ସୁଖ ଲାଗେ ନାହିଁ। ଏଣୁ ହୁଁ ନ କହିଲେ କାହାଣୀ ଭୂତ ଶୁଣୁଥିବାର ବିଶ୍ୱାସ ସେ ଶ୍ରୋତାମାନଙ୍କ ମନରେ ଜନ୍ମାଏ। ତାପରେ ଆମର ଯେଉଁ ଲୋକ କାହାଣୀ ରହିଛି, ତ ତାକୁ କେତେ ଗୁଡ଼ିଏ ଶ୍ରେଣୀରେ ବିଭକ୍ତ କରାଯାଇଛି, ତ ଆମେ ଦେଖିବା। ଲୋକ କାହାଣୀ ଗୁଡ଼ିକ ସଂଖ୍ୟାରେ ଖୁବ୍ ବେଶୀ। ଏ ପର୍ଯ୍ୟନ୍ତ ସମସ୍ତ ଲୋକ କାହାଣୀ ସଂଗୃହୀତ ହୋଇପାରି ନାହିଁ, ହୋଇପାରିବା ମଧ୍ୟ ସମ୍ଭବ ନୁହେଁ। ସଂଗୃହୀତ କାହାଣୀ ଗୁଡ଼ିକୁ କେତୋଟି ନିର୍ଦ୍ଦିଷ୍ଟ ବିଭାଗରେ ଅନ୍ତର୍ଭୁକ୍ତ କରିବା କଷ୍ଟକର। ଗୋଟିଏ ଗୋଟିଏ ଗଳ୍ପ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛି। ଯେମିତିକି ଏ କରେ ଆମର ରହିଲା ପୌରାଣିକ କାହାଣୀ, ଖରେ ଐତିହାସିକ କାହାଣୀ, ଗରେ କିମ୍ବଦନ୍ତୀଙ୍କ କାହାଣୀ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ, ଅନ୍ୟାନ୍ୟ କାହାଣୀ। ଏହି ଛଅଟି ବିଭାଗରେ ଏଗୁଡ଼ିକ ସ୍ଥୂଳତଃ ବିଭକ୍ତ କରାଯାଇପାରେ। ଫାଷ୍ଟ ଆମର କ'ଣ ରହିଲା ନା ପୌରାଣିକ କାହାଣୀ। ତ ପୌରାଣିକ କାହାଣୀରେ କ'ଣ କ'ଣ ଯାଉଛି ଆମେ ଦେଖିବା। ତ ସେଥିରେ ଯାଉଛି ନା ରାମାୟଣ, ମହାଭାରତ, ଅନ୍ୟାନ୍ୟ କେତେକ ପୁରାଣ ଗ୍ରନ୍ଥରେ ବର୍ଣ୍ଣିତ ଲୋକପ୍ରିୟ ଆଖ୍ୟାନ ଗୁଡ଼ିକ କାହାଣୀ ରୂପରେ ଲୋକ ସମାଜରେ ପ୍ରଚଳିତ। ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଓ ପରବର୍ତ୍ତୀ ଅନ୍ୟ କେତେକଙ୍କ ପୁରାଣରେ ଥିବା ଉପାଖ୍ୟାନମାନ ମଧ୍ୟ କାହାଣୀ ଭାବରେ ସମସାମୟିକ ଉତ୍କଳୀୟ ସମାଜରେ ପ୍ରଚଳିତ ଥିଲା ଏବଂ ଏବେ ମଧ୍ୟ ଏ ଧାରା ଅକ୍ଷୁଣ୍ଣ ରହିଥିବାର ଲକ୍ଷ୍ୟ କରାଯାଏ। ଏହି ପୌରାଣିକ କାହାଣୀ ଗୁଡ଼ିକ ମଧ୍ୟରେ ସୀତା ବନବାସ, ରାମ ରାବଣ ଯୁଦ୍ଧ, ଲକ୍ଷ୍ମଣ ଶକ୍ତିଭେଦ, ଶ୍ରୀରାମ ଲକ୍ଷ୍ମଣଙ୍କ ଗଙ୍ଗାନଦୀ ପାର, ଲବକୁଶ କଥା, କର୍ଣ୍ଣଙ୍କ ପୁତ୍ର ବଳିଦାନ, ଏକଲବ୍ୟଙ୍କ ଗୁରୁଦକ୍ଷିଣା, ଭୀମ ଦୁଃଶାସନ ଯୁଦ୍ଧ, କୀଚକବଧ, ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ, ଭୀମ ବକାସୁର ଯୁଦ୍ଧ, ଦାନୀ ହରିଶ୍ଚନ୍ଦ୍ର କଥା, ଶିବି ଚରିତ, ଦମୟନ୍ତୀ ସ୍ୱୟଂବର, ପ୍ରହ୍ଲାଦ ଚରିତ, ଧ୍ରୁବ ଚରିତ୍ର, ସାବିତ୍ରୀ ସତ୍ୟବାନ ଚରିତ, କୃଷ୍ଣଙ୍କ ବାଲ୍ୟଲୀଳା, ସୁଦାମା ଦାରିଦ୍ର୍ୟ ଭଞ୍ଜନ, ଉଷା ଅନିରୁଦ୍ଧ କଥା ଇତ୍ୟାଦି କେତୋଟି କାହାଣୀ ଲୋକମାନଙ୍କ ମଧ୍ୟରେ ବେଶ ଆଦୃତ। ଇଏ ହେଉଥିଲା କ'ଣ ନା ପୌରାଣିକ କାହାଣୀ। ତାପରେ ଆମେ ଦେଖିବା ଐତିହାସିକ କାହାଣୀ। ତ ଏଇ ଶ୍ରେଣୀର କାହାଣୀର ସଂଖ୍ୟା ଖୁବ୍ କମ୍। ଓଡ଼ିଶାର ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ, ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ ସଂଗ୍ରାମୀ, ବୀର ଦଳ ବେହେରାଙ୍କର ସଂଗ୍ରାମ କୌଶଳ, ଚାଖି ଖୁଣ୍ଟିଆଙ୍କ ବୀରତ୍ୱ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ବୀରତ୍ୱ କାହାଣୀ ବର୍ଣ୍ଣିତ ଐତିହାସିକ କାହାଣୀ ଗୁଡ଼ିକ ଆଜି ଲୋକ କାହାଣୀ ରୂପେ ପ୍ରଚାରିତ। ତ ଐତିହାସିକ କାହାଣୀ ଗଲା, ତାପରେ ଆଇଲା କିମ୍ବଦନ୍ତୀମୂଳକ କାହାଣୀ। ତ କିମ୍ବଦନ୍ତୀମୂଳକ କାହାଣୀରେ ଆମର କ'ଣ କ'ଣ ଦେଖିବାକୁ ମିଳେ ନା ବହୁ ପୌରାଣିକ ତ ଆମେ ଦେଖିବା ଐତିହାସିକ ଓ ଦେବାଦେବୀ ସମ୍ପର୍କୀୟ କିମ୍ବଦନ୍ତୀ ଲୋକକାହାଣୀରେ ରୂପ ପାଇଛି। କାଶିଆ କପିଳା ଭେଟ, ଶିବେଇ ସାନ୍ତରାଙ୍କ ଯାଉଖିଆ, ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା, ଗାଲମାଧବ କାହାଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣ, ଜଗନ୍ନାଥ ମୂର୍ତ୍ତି ନିର୍ମାଣ ଇତ୍ୟାଦି ଅସଂଖ୍ୟ କାହାଣୀ ଓଡ଼ିଆ ଲୋକ ସମାଜରେ ପ୍ରଚଳିତ। ଏଗୁଡ଼ିକ କିମ୍ବଦନ୍ତୀ ମୂଳକ ହେଲେ ହେଁ ଏହାକୁ ସତ୍ୟ ବୋଲି ବକ୍ତା ଓ ଶ୍ରୋତା ଉଭୟ ଗ୍ରହଣ କରିଥାନ୍ତି। ତାପରେ ଆମେ କ'ଣ ଦେଖିବା ନା ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ। ତ ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀରେ କ'ଣ କ'ଣ ଯାଉଛି ଆମେ ଦେଖିବା। ଏହି ପ୍ରକାର କାହାଣୀ ସାଧାରଣତଃ ଶିଶୁମାନଙ୍କ ନିମିତ୍ତ ଉଦ୍ଦିଷ୍ଟ। ଏଥିରେ ବାଘ, ଭାଲୁ, ସିଂହ, ମାଙ୍କଡ଼, କୁମ୍ଭୀର, ଠେକୁଆ, ବିଲୁଆ, କୁକୁର, ବିରାଡ଼ି, ନେଉଳ ପ୍ରଭୃତି ପଶୁ ଓ କାଉ, ବଗ, ଶୁଆ, ଶାଗୁଣା ପ୍ରଭୃତି ପକ୍ଷୀ ମଣିଷ ପରି କଥାବାର୍ତ୍ତା କରନ୍ତି। ଏଗୁଡ଼ିକ ମୂଳତଃ ଉପଦେଶମୂଳକ। ବାଘ ମାମୁଁ ଭାବରେ, ବିଲୁଆ ନନା ଭାବରେ, ବେଙ୍ଗୁଲି ନାନୀ ଭାବରେ ସମ୍ବୋଧିତ ହୋଇଥାନ୍ତି। ଏହି ଗଳ୍ପ ଗୁଡ଼ିକରେ ପୁଣି ବିଲୁଆ ଖୁବ୍ ଚତୁର, କୁମ୍ଭୀର ଓ କାଉ ବୋକା, ଶାଗୁଣା ଭବିଷ୍ୟତ ବକ୍ତା, ଶୁକ ଜ୍ଞାନୀ ଓ ବିରାଡ଼ି ଛଦ୍ମ ବୈଷ୍ଣବ, କୁକୁର ପ୍ରଭୁ ଭକ୍ତ ଭାବରେ ଏଗୁଡ଼ିକରେ ବର୍ଣ୍ଣିତ। ଛେଳି ଖୁବ୍ ସାହସୀ, ଏପରିକି ସେ ବାଘକୁ ମଧ୍ୟ ଆଖି ଦେଖାଇପାରେ। କବାଟ କିଳି ମନ୍ଦିର ଭିତରେ ରହି ସେ ପୂଜକକୁ ଜବାବ ଦିଏ। ତ ତାପରେ ଆଇଲା ଇଂରାଜୀ ସାହିତ୍ୟରେ ଏଗୁଡ଼ିକୁ ଫେବଲ୍ସ ନାମରେ ପରିଚିତ। ତାପରେ କ'ଣ ହେଲା ନା ଏଗୁଡ଼ିକ ସଂସ୍କୃତ ମିତ୍ରଲାଭ ଗଳ୍ପଗୁଚ୍ଛରେ ଏହିପରି ବହୁ କାହାଣୀ ଗ୍ରଥିତ। ସାରଳା ମହାଭାରତରେ ଶଶକ ଶୃଗାଳ ସିଂହ ଗଳ୍ପ, ସିଂହ ଶାର୍ଦ୍ଦୂଳ ଶୃଗାଳ ଓ ନକୁଳ ଗଳ୍ପ, ତୁଳାମୁହାଁ କାଙ୍କ ଗଳ୍ପ, ତୁଳସୀ ବଣ ବାଘ ଗଳ୍ପ ଇତ୍ୟାଦି ବହୁ ପଶୁପକ୍ଷୀ ସମ୍ବନ୍ଧୀୟ ଗଳ୍ପ ଅଙ୍ଗୀଭୂତ। ତାପରେ ଆସିଲା କ'ଣ ନା ଓଷା ବ୍ରତ ସମ୍ବନ୍ଧୀୟ କାହାଣୀ। ତ ଏଥିରେ କ'ଣ କ'ଣ ଯାଉଛି ଦେଖିବା। ଓଡ଼ିଆ ସମାଜରେ ବହୁ ପ୍ରକାର ଓଷା ବ୍ରତ, ଉପବାସ ଇତ୍ୟାଦି ପାଳିତ ହୋଇଥାଏ। ଓଡ଼ିଆ ନାରୀମାନେ ଏସବୁ ନିଷ୍ଠାର ସହିତ ପାଳନ କରିଥାନ୍ତି। ଓଷା ବ୍ରତ ପାଳନର ଲକ୍ଷ୍ୟ ହେଉଛି ଯଶ, ଖ୍ୟାତି, ଧନ, ପୁତ୍ର ଇତ୍ୟାଦି ଲାଭ। ଗ୍ରାମର ସ୍ତ୍ରୀ ଲୋକମାନେ ଏକତ୍ର ବିଭିନ୍ନ ଓଷା ବ୍ରତ ପାଳନ କରନ୍ତି। ପ୍ରତି ଓଷା ବା ବ୍ରତ ସହିତ ଗୋଟିଏ ଗୋଟିଏ କାହାଣୀ ଜଡ଼ିତ। ଏକ ନିର୍ଦ୍ଦିଷ୍ଟ ଓଷା ବା ବ୍ରତର କାହାଣୀରେ ସମ୍ପୃକ୍ତ ଦେବ ବା ଦେବୀମାନଙ୍କର ମହିମା କୀର୍ତ୍ତନ ହୋଇଥାଏ। ଦେବତା ସନ୍ତୁଷ୍ଟ ହେଲେ ସୁଫଳ ଓ ସନ୍ତୁଷ୍ଟ ହେଲେ କୁଫଳ ମିଳିବାର ବର୍ଣ୍ଣନା ଏଗୁଡ଼ିକରେ ସ୍ଥାନ ପାଇଥାଏ। ବିଭିନ୍ନ ପ୍ରକାର ଓଷା ବ୍ରତ କଥାମାନ ବର୍ତ୍ତମାନ ପୁସ୍ତକ ଆକାରରେ ଉପଲବ୍ଧ ହେଉଥିଲେ ହେଁ ପ୍ରଥମେ ସେସବୁ ଲୋକକାହାଣୀ ଭାବରେ ପ୍ରଚଳିତ ଥିଲା। ଓଡ଼ିଶାରେ ବିଶେଷ ଭାବରେ ପ୍ରଚଳିତ ଓଷାମାନଙ୍କ ମଧ୍ୟରେ ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ଷଠୀ ଓଷା, ବାଲିତୃତୀୟା ଓଷା, ଦ୍ୱିତୀୟା ଓଷା, ବଡ଼ ଓଷା, ଚଇତି ମଙ୍ଗଳବାର ଓଷା, ପୌଷ ରବିବାର ଓଷା ଇତ୍ୟାଦି ଉଲ୍ଲେଖଯୋଗ୍ୟ। ସେହିପରି ବିଶେଷ ଲୋକପ୍ରିୟତା ଲାଭ କରିଥିବା ବ୍ରତଗୁଡ଼ିକ ମଧ୍ୟରେ କେତୋଟି ହେଲା ସୋମନାଥ ବ୍ରତ କଥା, ଅନନ୍ତ ବ୍ରତ, ସୁଦଶା ବ୍ରତ, ରାଇ ଦାମୋଦର ବ୍ରତ, କେଦାର ବ୍ରତ, ରବିନାରାୟଣ ବ୍ରତ, କୁକୁଟି ବ୍ରତ, ନିଶା ମଙ୍ଗଳବାର ବ୍ରତ ଇତ୍ୟାଦି ହୋଇଥାଏ। ତାପରେ ଆମର ରହିଲା ଅନ୍ୟାନ୍ୟ କାହାଣୀ। ତ ଅନ୍ୟାନ୍ୟ କାହାଣୀରେ ଆମର କ'ଣ ଯିବ ନା ସତ୍ୟନାରାୟଣ ପୂଜା କାହାଣୀ ଗୁଡ଼ିକ ସତ୍ୟପୀରଙ୍କ ମାହାତ୍ମ୍ୟ ପ୍ରଖ୍ୟାପକ ସର୍ବଶକ୍ତିମାନ ରୂପେ ସେ ଏହି କାହାଣୀ ଗୁଡ଼ିକରେ ବିବୃତ। ଓଡ଼ିଶାରେ ଏପରି 20ଟି ପାଲା କାହାଣୀ ପ୍ରଚଳିତ ଥିବାର ଦେଖାଯାଏ। ଅଧିକାଂଶ ପାଲା ପ୍ରାୟତଃ ରାଜା, ରାଜପୁତ୍ର, ଧନୀ, ବଣିକର କାହାଣୀକୁ ଉପଜୀବ୍ୟ କରି ଗଢ଼ି ଉଠିଛି। ସେଗୁଡ଼ିକରେ ସତ୍ୟପରୀଙ୍କ କ୍ରୋଧ, ପ୍ରତିହିଂସା ବା ବାଧ୍ୟତାମୂଳକ ଶିରିଣୀ ଆଦାୟର ବର୍ଣ୍ଣନା ରହିଛି। ସାଧାରଣତଃ ପାଲା କାହାଣୀଗୁଡ଼ିକ ମିଳନାତ୍ମକ ସୁଖ, ସମୃଦ୍ଧି ଓ ସନ୍ତାନ ଲାଭ ଉଦ୍ଦେଶ୍ୟ ରଖି ସତ୍ୟନାରାୟଣ ପୂଜା ଆୟୋଜନ କରାଯାଇଥାଏ। ତ ଏହିପରି ଭାବରେ ଲୋକ କାହାଣୀ ଯଦି ଆପଣ ଚାହୁଁଛନ୍ତି ତାର ନୋଟ୍ ବି ଲେଖିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହିଲି, ଧନ୍ୟବାଦ।